ସନ୍ଧ୍ୟା ବେଳେ ବସିକି ଟିକେ ମୋବାଇଲ ଚଲାଉଥିଲି ଯେ ସ୍ୱାମୀଙ୍କର କଲ୍ ଆସିଗଲା। ଆଜି ଟିକେ ଜଲ୍ଦି ରୋଷେଇ କରିଦେବ, ଗଲେ ବସିକି ମୁଭି ଦେଖିବା। ମୁଁ ବି ଖୁସି ହେଇଗଲି। ଦେଇଥିବା ଡାଲିକି ଆଗ ଯାଇକି ଭଲସେ ଧୋଇଦେଲି, ଆଉ ଏପଟେ ଅଟା ଦଳିକି ବି ରଖିଦେଲି। ଡାଲିଟାକୁ ସିଝିବା ପାଇଁ ସିଟିରେ ବସେଇ ଦେଇଥିଲି। ମୋ ଗେଲା ବି ଉଠି ଯାଇଥିଲା, ସିଏ ବି ବହୁତ ଦୁଷ୍ଟାମି କରୁଥିଲା। ଏପଟେ ଯେପର୍ଯ୍ୟନ୍ତ ଡାଲି ହେଇଯାଇଛି ତ ସେପର୍ଯ୍ୟନ୍ତ ମୁଁ ମସଲା ବି ରେଡ଼ି କରିଦେଲି। ତା ଭିତରେ ଅଣ୍ଡାକୁ ଆଗର ଭାଜିକିନା କାଢ଼ି ଦେଇଥିଲି। ଗଧ ଭଳି ଶୋଉଥିବା ସ୍ୱାମୀ ଆଜି ପ୍ରଥମ ଥର ପାଇଁ କହିଛନ୍ତି ରାତିରେ ମୁଭି ଦେଖିବେ ବୋଲି। ଠିକ୍ ଅଛି ଭାବିକି ଜଲ୍ଦି ଜଲ୍ଦି ରୋଷେଇ କରିଦେଲି। ଏପଟର ମସଲା କାଟିକି ରଖିଦେଇଥିଲି, ଅଣ୍ଡାଟାକୁ ବି ବହୁତ ଭଲସେ ଭାଜିଦେଲି। ଅଣ୍ଡା ଭାଜିକି କାଢ଼ିଲା ପରେ ତେଲରେ ଜିରା ପକେଇକି ପିଆଜ ପକେଇକି କାଟିଥିବା ଅଦା ରସୁଣକୁ ପକେଇକି ତାପରେ ଟମାଟୋ ପକେଇଦେଲି, ଲୁଣ ବି ପକେଇଦେଲି, ଜିରା ହଳଦୀ ଗୁଣ୍ଡ ପାଉଡ଼ର ସବୁ ପକେଇକିନା ଭଲସେ ତଡ଼କା ମାରି ଦେଇଥିଲି। ଯେବେ ତଡ଼କା ଫୁଟି ଆସିଲା ତା ଦେହରେ ଅଣ୍ଡା ବି ପକେଇ ଦେଇଥିଲି। ଆଉ ଏପଟେ ରୁଟି କରିକି ରଖିଦେଲି। ତ ତା ବାପା ବି ଆସିକି ପହଞ୍ଚିଗଲେ। ତ ଗେଲା ତାର ଟିକେ ବସିକି ଖେଳୁଥିଲେ, ରୋଷେଇ ବି ସରିଯାଇଥିଲା। ତ ଏପଟରେ କାମ ବି ମୁଁ ଶୀଘ୍ର ଶୀଘ୍ର ସାରି ଦେଇଥିଲି। ଆଉ କାମ ସରିଲା ପରେ ଆସି ଦେଖେ ତ ବାବୁ ପୁରା ଶୋଇପଡ଼ିଛନ୍ତି। ଓଇ ଫିଲ୍ମ ଦେଖିବ ବୋଲି କହୁଥିଲ ପରା। ନା ଟିକେ ଥକି ଯାଇଥିଲି ତ, ଟିକେ ଜଲ୍ଦି ଶୋଇବା ବୋଲି। ଜଲ୍ଦି ଶୋଇବ ବୋଲି କହିଥିଲେ ବେଣୁସ ରୋଷେଇ କରିବା ପାଇଁ। ସେଇଥିପାଇଁ ଖାଲି କୁହନ୍ତି ନା ବେହେରା ପୁରା ଡହରା।